बालिकुदा सरपंचक महानता जगत सिंहपुर जिला बालिकुदा ब्लॉक बालिकुदा पंचायतवासी तरफ मुख्यमंत्री रिलीफ फंड को 1,11,111 चेक प्रदान कर सरपंच अनुस्वा साहू किछि दिन धरी किछि महिलांकु सांगरे नै घर को घर बुली एही टंका को संग्रह करथिले। सारा राज्य रे कोरोना वायरस रे संक्रमित होइतिबा लोकमानंक कार्य रे लागि परिबो बोली सरपंच अनुस्वा साहू प्रकाश करिछंती। बालिकुदा पंचायत रे बाहर आसुथिबा प्रवासी मानंकु निजर घर लोक मने करि सरकारंक नियमावलीकु अक्षरे अक्षरे पालन करुछंती श्री साहू। आज पर्यंत बालिकुदा पंचायत रे खाइबा रहिबा पीबा आलोक जोगै दबा उदाहरण पालटिछंती श्री साहू। सेथिपाई प्रवासी माने प्रशंसा करिछंती बोली सुनिबाकु मिलिछि। बालिकुदा तहसीलदार सिद्धार्थ शंकर साहू को चेक माध्यम रे संग्रह करितिबा टंका को प्रदान करिछंती श्री साहू। ए समय रे समिति सभ्य सौम्यजित महापात्र महाशक्ति चैरिटेबल ट्रस्टर सभापति पिंटू मुदुली एवं समाजसेवी राजकिशोर साहू देवजानी साहू कादम्बिनी खंडवाल सुरेन्द्र विश्वाल सुनील विश्वाल कार्तिक गोच्छायत दिव्यज्योति विश्वाल सुशांत मल्लिक उपस्थित थिले। ଆପଣ ଆଜି ଯେଉଁ ତହସିଲରେ ଆସୁଛନ୍ତି ଚେକ୍ ପ୍ରଦାନ କଲେ 111,111 ଟଙ୍କାର ତ ଆପଣ କେମିତି କ'ଣ ଏଇଟା ସଂଗ୍ରହ କଲେ କ'ଣ ମାନେ କାହାକୁ ଦେବାକୁ ଚାହୁଁଛନ୍ତି? ମହାମାରୀ ଆରମ୍ଭରୁ ଏ ମୂଳରୁ ଏଇଟା ଭାବିଥିଲି ଯେ ଏଇଟା ଗ୍ରାମ ପଞ୍ଚାୟତ ତରଫରୁ ଏଇଟା ଆମର ସମସ୍ତ ମାଆମାନଙ୍କର ଅବଦାନ ଭିତରେ ରହିବ ଏ ରିଲିଫ୍ ଆଣିକି ଏଇଟା ଆମର ଇଚ୍ଛା ଥିଲା। ଆପଣ ଯେଉଁ ଏତେ ଟଙ୍କା ଦେଲେ ଚେକ୍ ତ ଆପଣ ନିଜର ଓନ୍ ବାଲାନ୍ସରୁ ଦେଲେ ନା କେମିତି କ'ଣ କରିକି ଦେଲେ? ନାଇଁ ନାଇଁ ମୁଁ ଡୋର୍ ଟୁ ଡୋର୍ ଉପରେ ଆମ ଗ୍ରାମ ପଞ୍ଚାୟତ ଟୋଟାଲ୍ ଡୋର୍ ଟୁ ଡୋର୍ ବୁଲିକିନା ସମସ୍ତଙ୍କ ଘରୁ ଯିଏ ଯାହା ବି ଦେଲେ କିଛିରେ ସେଇଟା ଆଣିକି ଆଉ କିଛିଟା ମୋ ତରଫରୁ ମିଶେଇକିନା। ଆପଣଙ୍କ ପରିଚୟଟା ଦେବେ? ସୌମ୍ୟଜିତ ମହାପାତ୍ର ପିଏସ୍ ନମ୍ବର ବାଲିକିଟା। ତ ଆପଣ ଆଜି ଯେଉଁ ଏ କରୋନା ଯୋଦ୍ଧା ହିସାବରେ କାମ କରୁଛନ୍ତି ସବୁବେଳେ ବୁଲିକିରି ତ ଆପଣ ଯେଉଁ ଏଇ ଯେଉଁ ପଇସା କଲେକ୍ସନ୍ ହେଲା ଆପଣମାନେ ଯେଉଁ ସରକାରକୁ ଦେବାକୁ ଚାହୁଁଛନ୍ତି କେମିତି କ'ଣ ଏଗୁଡ଼ା କଲେ କ'ଣ ଆପଣଙ୍କ ଉଦ୍ଦେଶ୍ୟ? ଆକ୍ଚୁଆଲି ଏଇ ଯେଉଁ ପଇସା କଲେକ୍ସନ୍ ହୋଇଛି ଏବଂ CMRFକୁ ଦିଆଗଲା ସେ ପଇସାଟି ଆମର ସରପଞ୍ଚ ମହିଳା ଅଛନ୍ତି ଏବଂ ଆମର ମହିଳାମାନେ ନିଜର ପ୍ରଚେଷ୍ଟାରେ ବୁଲିକି ଏ ପଇସା କଲେକ୍ସନ୍ କରିକି CMRFକୁ ଦେଉଛନ୍ତି। ତା'ର କାରଣ ହେଉଛି ଯେଉଁଭଳି ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବେ ଏଇ ଯେଉଁ ମହାମାରୀର ମାନେ ପ୍ରତିରୋଧ କରୁଛନ୍ତି ସେମାନଙ୍କୁ ଆମମାନଙ୍କର ସହଯୋଗ ଦରକାର, ବିଶେଷ କରି ମହିଳାମାନଙ୍କର ସହଯୋଗ ଦରକାର। ସେ କଥାକୁ ସେମାନେ ସୂଚାଇ ଦେବା ପାଇଁକି ଏ ପଇସା କଲେକ୍ସନ୍ କରିଛନ୍ତି ଦେଇଛନ୍ତି ଏବଂ ମୁଁ ବିଶେଷ କରି ଧନ୍ୟବାଦ ଦେବି ଆମର ସରପଞ୍ଚ ମହୋଦୟଙ୍କୁ ଯିଏ ଏଭଳି ଏକ ଉଚ୍ଚକୋଟୀର ମାନସିକତା ରଖିକି ଏସବୁ କାର୍ଯ୍ୟ ନିଜ ଦାୟିତ୍ୱରେ ନେଇ କରିଛନ୍ତି ତୁଲେଇଛନ୍ତି। ରାଜକିଶୋର ସାହୁ ବାଲିକୁଦାର ଯିଏ ସରପଞ୍ଚ ଅଛନ୍ତି ମୁଁ ତାଙ୍କର ପ୍ରତିନିଧି ହିସାବରେ ଏଠି ଏଠାରେ ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ମୋତେ ଆପଣମାନେ ପଚାରୁଛନ୍ତି ଏଇ ଯେଉଁ COVID-19 ବା ଭାରତ ସାରା ବିଶ୍ୱରେ ଏଇ ଯେଉଁ ମହାମାରୀ ରୋଗଟି ବ୍ୟାପିଛି ତାକୁ ଆଖି ଆଗରେ ରଖି ଏଇ ଯେଉଁ ସିଷ୍ଟମ ଆଜି କରାଯାଇଛି ସବୁ TMC ସେଣ୍ଟରମାନେ ଖୋଲାହୋଇଛି ପ୍ରତି ପଞ୍ଚାୟତରେ ବର୍ତ୍ତମାନ ପ୍ରତି ଆମ ପଞ୍ଚାୟତରେ ଆମର 306 ଜଣ ପଞ୍ଜୀକରଣ କରିଥିଲେ ତାଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଆସି ପହଞ୍ଚିଛନ୍ତି ଆମର 60 ଜଣ ପାଖାପାଖି ଆସି ପହଞ୍ଚନ୍ତି। ସେଥିରୁ ଆମେ ବାଲିକୁଦା ପଞ୍ଚାୟତ ଯେହେତୁ ମୋର ଏ ପଞ୍ଚାୟତଟି ମୁସଲିମ ଭାଇମାନଙ୍କୁ ନେଇ ଏବଂ ଓଡ଼ିଆ ଭାଇମାନଙ୍କୁ ମୁସଲିମ ଏଠି ସମସ୍ତେ ଏକତ୍ରିତ ହିଁ ଅଛନ୍ତି ସେଥିପାଇଁ ଆମେ ମୁସଲିମ ଭାଇମାନଙ୍କ ପାଇଁ ଗୋଟେ TMC ସେଣ୍ଟର ଖୋଲିଛୁ ଏବଂ ଆମର ଓଡ଼ିଆ ଭାଇମାନଙ୍କ ପାଇଁ ଗୋଟେ TMC ସେଣ୍ଟର ଖୋଲିଛୁ ଯେଉଁ ଆଜି ବିଶେଷ ଭାବରେ ଆମର ବହୁତ ସଂଖ୍ୟକ ମୁସଲିମ ଭାଇମାନେ ଆସି ପହଞ୍ଚୁଛନ୍ତି ଆମ ବାଲିକୁଦା ହାଇସ୍କୁଲ ଭିତରେ ଯେଉଁ ହୋଇଥିବା TMC ସେଣ୍ଟରରେ ବର୍ତ୍ତମାନ ସୁଦ୍ଧା ଏଠାରେ ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି ଆମେ ସେସବୁକୁ ଫଲୋ କରି ନିଶ୍ଚିତ ଭାବରେ ଲୋକମାନେ ଯେମିତି ଆମ ପିଲାମାନେ ଆମର ତ ଏମାନେ ସବୁ ଆମରି ପିଲା ଆମରି ଭାଇମାନେ ଯିଏ ବି ବାହାରେ ଥିଲେ ବର୍ତ୍ତମାନ ଫେରୁଛନ୍ତି ସେମାନଙ୍କୁ ଆମେ କେମିତି ଭଲ ଭାବରେ ତାଙ୍କୁ ବ୍ୟବସ୍ଥା ଭିତରେ ରଖିବୁ ସ୍ୱାସ୍ଥ୍ୟ ତାଙ୍କର ଭଲମନ୍ଦ ଖାଦ୍ୟ ଉପରେ ବିଶେଷ ଭାବରେ ଆମେ ଧ୍ୟାନ ଦେଇଛୁ ଏବଂ ବିଦ୍ୟୁତ୍ ଗଲେ ବି ସବୁବେଳେ ଆମେ ଜେନେରେଟର୍ର ବ୍ୟବସ୍ଥା କରୁଛୁ ଯେମିତି ତାଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ କରନ୍ତି ଯେମିତି ଘରେ ଆମେ ରହିବା ଯାହା ବର୍ତ୍ତମାନ ଏଠି ରହିବା ସେଇଆ।
ସେଇ ଭିତରେ ଫରକ ହେବନି ବୋଲି ଆମେ ତାଙ୍କ ପାଇଁ ବ୍ୟବସ୍ଥା ସବୁ ପ୍ରକାର କରୁଛୁ। ତା ମଧ୍ୟରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଚାରି ଟାଇମ୍ସ ଖାଇବା ଖାଦ୍ୟ ତାଙ୍କର ଅଛି, ଦୁଇ ଟାଇମ୍ସ ଟିଫିନ୍ ଏବଂ ଚାରି ଆଉ ଦୁଇ ଟାଇମ୍ସ ମିଲ୍ସର ବ୍ୟବସ୍ଥା, ସବୁ ପ୍ରକାର ଆମେ ସବୁବେଳେ ଭଲ ଚିନ୍ତା କରୁଛୁ। ଆମେ ତ ଆମେ ନିଜେ ଭାବୁଛୁ ଭଲ ଭାବରେ ତାଙ୍କୁ ଖାଦ୍ୟପେୟ ଦେବୁ, ସେମାନେ ନିଶ୍ଚିତ ଭାବରେ ଯେମିତି ଫରକ ନ ଭାବନ୍ତୁ ଆମେ ଏଠି ଘରେ ରହିକି ଏଠି ଖାଉଛୁ। ତେଣୁକରି ସେ ପ୍ରଥମେ ସେମାନଙ୍କ ମନ ଭିତରେ ଯେଉଁ ଦୁଃଖ ଦା ଯେଉଁ ଅସୁବିଧା ସେମାନେ ଭାବୁଛନ୍ତି ବାହା ଏଠି ଗଲେ ଗୋଟେ କହିଦେ ଭଳିଆ ଆମକୁ ରହିବାକୁ ଟାଇମ୍ ଦେଉଛନ୍ତି, ସେମିତି ଯେ ନ ହେବ ଆମେ ସବୁବେଳେ ଆମ ପିଲାମାନେ ଆମ ଯେଉଁ ଆମ NGO ଛୁଆମାନେ ଆମର ଯେଉଁ ପିଲାମାନେ ଅଛନ୍ତି ସ୍ୱେଚ୍ଛାସେବୀ ପିଲାମାନେ ସବୁବେଳେ ତାଙ୍କ ସହିତ ଭଲ ମନ୍ଦ ତାଙ୍କର ବୁଝୁଛନ୍ତି। ମୁଁ ପ୍ରତି ମୁହୂର୍ତ୍ତରେ ବି କହିଛି କୌଣସି ଜିନିଷ ଯେମିତି ତାଙ୍କର ଅସୁବିଧା ନ ହୁଏ, ସେଥିପାଇଁ ସବୁବେଳେ ଆମେ ଯତ୍ନବାନ ଅଛୁ ଆଉ ସବୁବେଳେ ଆମେ ଚେଷ୍ଟିତ ଅଛୁ ବାଲିଦା ପଞ୍ଚାୟତ ଯେମିତି ଆମ ନିଜ ପିଲାମାନଙ୍କୁ ସେଠି ମଧ୍ୟ ଆମ ଓଡ଼ିଆ ପିଲା ଭାଇମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ମଧ୍ୟ ସବୁବେଳେ ସବୁ ପ୍ରକାର ଆମ ପିଲାମାନେ ଯୋଗଉଛନ୍ତି, ଯେମିତି ଆମ ନିଜ ଭାଇମାନଙ୍କ ଭିତରେ କୌଣସି ଏମିତି ଫରକ ନ ହେବ ସେସବୁ ଆମେ ଦୃଷ୍ଟିରେ ରଖି ସବୁବେଳେ ଆମେ ଯତ୍ନବାନ ଅଛୁ। ଆଚ୍ଛା ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ସବୁଠୁ ବଡ଼ କଥାଟି ହେଉଛି ଯେଉଁଗୁଡ଼ାକ ହେଉଛି ପାଥୋଲୋଜି ବା ନିଦାନ ପରୀକ୍ଷା, ଯେଉଁଗୁଡ଼ାକ ବର୍ତ୍ତମାନ ଯେହେତୁ 300 କେତେ ଅଛି ଆପଣ କହିଲେ, ବର୍ତ୍ତମାନ ସ୍ୱାବ୍ କେତେ ଏଠୁ କଲେକ୍ସନ ହେଲାଣି? ବର୍ତ୍ତମାନ ସୁଦ୍ଧା ମାତ୍ର ଆମର 4-6 ପିଲାଙ୍କର ବର୍ତ୍ତମାନ ସ୍ୱାବ୍ ମାତ୍ର ଟେଷ୍ଟ ହେଇଛି, ଯେଉଁଟା ବି ବଡ଼ ଦୁଃଖ ଲାଗୁଛି ଆମେ କହିବାକୁ। ଆମେ ବର୍ତ୍ତମାନ ବହୁତ ଆମେ ଚିନ୍ତିତ, ସବୁ ପିଲାମାନେ ଯିଏ ବି ରହିଲେଣି ଆସି 10-15 ହେଲାଣି, ସେମାନେ ବି ଚିନ୍ତିତ ଯେ ଆମକୁ ଭାଇ ପରୀକ୍ଷା କାହିଁ କରୁନାହାନ୍ତି, ଧୀରେ ଧୀରେ ସଂଖ୍ୟା ବଢ଼ିବାରେ ଲାଗିଛି, ସେମାନେ ବି ଡରିଲେଣି ଯଦି ଆମ ଭିତରେ ନଥାଏ ବି ଆମକୁ କାଳେ ସଂକ୍ରମିତ ହେବ, ସେଥିପାଇଁ ସେମାନେ ବି ଟେନସନ୍ ଭିତରେ ମାନେ ଇଏ ଭିତରେ, ତାଙ୍କ ପରିବାର ବି ଟେନସନ୍ ଭିତରେ। ତେଣୁକରି ମୁଁ ସବୁବେଳେ ଏଇ ଆପଣଙ୍କ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ନିବେଦନ କରୁଛି ସରକାରଙ୍କୁ, ଯେମିତି ମାନେ ଯଥାଶୀଘ୍ର ଏମାନଙ୍କର ସବୁ ସ୍ୱାବ୍ ଟେଷ୍ଟ କରାଯାଉ। ତାଙ୍କ ଭିତରେ ଯେଉଁ ମନ ଭିତରେ ଭୟ ଅଛି ଯେ କେଉଁ TM ସେଣ୍ଟର୍ରେ ପଜିଟିଭ୍ ବାହାରିଲା, ଏମାନଙ୍କ ମନ ଭିତରେ ଭୟ, ଆମକୁ କାଳେ ଆମ ଭିତରେ ଏକାଠିତ ସମସ୍ତେ ରହିଲୁଣୁ, କାହା ଭିତରେ କ'ଣ ଥିବ ଆମେ କେମିତି ଜାଣୁ। ତେଣୁ ଦୟାକରି ମୁଁ ଏଇ ଗୋଟିଏ ନିବେଦନ କରୁଛି, ଯଥାଶୀଘ୍ର ଆମ ସରକାରଙ୍କୁ କହୁଛି ବା ଡାକ୍ତର ଟିମ୍କୁ କହୁଛି, ଯାହା ଆମର ବର୍ତ୍ତମାନ BDO ନିବେଦନ କରିବି, କଲେକ୍ଟରଙ୍କୁ ନିବେଦନ କରିବି, ଯିଏ ବି ତହସିଲଦାର ସମସ୍ତଙ୍କୁ ଆମ ଡକ୍ଟର ଟିମ୍ ଆମ ମେଡ଼ିସିନ ଆମ ମେଡ଼ିକାଲ ସ୍ପେଶାଲିଷ୍ଟ ଇଏ ସମସ୍ତଙ୍କୁ ମୁଁ କହୁଛି ଯେମିତି ଯଥାଶୀଘ୍ର ଏହାର ଏଇଟା ହେଉଛି ମେନ୍ ଫ୍ୟାକ୍ଟ ଯାଇକି ଆମେ ଯଥାଶୀଘ୍ର ସେମାନଙ୍କ ରୋଗ ନିରୂପଣ କଲେ ଆମେ ହୁଏତ ତାଙ୍କୁ ଠିକ୍ ଭାବରେ ଦେଖିପାରିବୁ, ସବୁକିଛି କରିପାରିବୁ। ଅନ୍ୟ ଭାଇମାନେ ବି ତାଙ୍କ ସକାଶେ ଚିନ୍ତିତ ଅଛନ୍ତି, ତେଣୁକରି ମୁଁ ଏଇଟା ବିଶେଷ ଭାବରେ ଧ୍ୟାନ ଦେବାକୁ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ସରକାରଙ୍କୁ। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ସହ ବାଲିକୁଦାରୁ ଶୁଭନାରାୟଣ ସାମନ୍ତରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ, ନ୍ୟୁଜ୍ ଓଡ଼ିଶା।